ପ୍ରତିଶ୍ରୁତି ଦେଇ ଠକିଦେଲା ଏୟାରସେଲ୍ କମ୍ପାନୀ। ଜମି ମାଲିକଙ୍କୁ ଠକିଦେଇ ଏୟାରସେଲ୍ କମ୍ପାନୀ ଉଭାନ। ଆଶା ଆଶଙ୍କାରେ ଜମି ମାଲିକ ଓ କର୍ମଚାରୀ ଜମିରେ ଟାୱାର ବସାଇଲେ। ଜମି ବାବଦକୁ ମୋଟା ଅଙ୍କର ଭଡ଼ା ସହିତ ପରିବାରର ଜଣକୁ ସୁରକ୍ଷାକର୍ମୀରେ ଚାକିରି ଦିଆଯିବ। ଏହା ଥିଲା ପ୍ରଥମ ଏୟାରସେଲ୍ କମ୍ପାନୀର ଲୋଭନୀୟ ଅଫର। ଆଉ ଏହି ଅଫର ଶୁଣି କମ୍ପାନୀ ଉପରେ ବିଶ୍ୱାସ କରି ଚୁକ୍ତି ଭିତ୍ତିରେ କମ୍ପାନୀ ହାତକୁ ଟେକି ଦେଇଥିଲେ ଜମି ମାଲିକ। ହେଲେ ଦୀର୍ଘ ପାଞ୍ଚ ବର୍ଷ ହେଲାଣି ସମସ୍ତଙ୍କୁ ଠକି ଉଭାନ ହୋଇଗଲା କମ୍ପାନୀ। ସେମିତି ଅଚଳ ଅବସ୍ଥାରେ ଟାୱାର ଗୁଡ଼ିକ ପଡ଼ି ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଜମି ମାଲିକ ଓ ସୁରକ୍ଷାକର୍ମୀ। ସିଗ୍ନାଲ ପଡ଼ୁଛି, ଆପଣ ଏଠି ଜାଗାଟା ଦିଅନ୍ତୁ, ଆଉ ତମେ ଭଲ ସୁବିଧା ପାଇବ, 5000 ଟଙ୍କା ମାସକୁ ଦେବୁ। ଆମେ ଗରିବ ଲୋକ, ଆଉ ଗୋଟେ ଲୋଭର ବଶବର୍ତ୍ତୀ ହୋଇକି ଆମେ ଦେଲୁ। ବର୍ତ୍ତମାନ 5 ବର୍ଷ ହେଲା ଦେଖା ବର୍ଷ ନାହାନ୍ତି, କୌଣସି କାହାକୁ କର୍ତ୍ତୃପକ୍ଷ ତାଙ୍କୁ ଫୋନ୍ କଲାବେଳେ କେହି ଦେଖା ମାନେ ଫୋନ୍ ଉଠାଉନାହାନ୍ତି କି କେହି ଏଠିକି ଆସୁନାହାନ୍ତି କି ଦେଖା ବର୍ଷ ଦେଉନାହାନ୍ତି। ଜାଗାଟା ମୂଲ୍ୟବାନ ଜାଗା, ମୁଁ ଅସୁବିଧାରେ ପଡ଼ିଛି, ଘର ଫର କରିପାରୁନି, କିଛି କରିପାରୁନି, କି ଜିନିଷ ଉଠାଉନାହାନ୍ତି କି ମାନେ ସେମାନେ ମୋର କିଛି ବ୍ୟବସ୍ଥା କରୁନାହାନ୍ତି। ଏଥିପାଇଁ ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ ତାହେଲେ ମୁଁ ଉପକୃତ ହୁଅନ୍ତି। ଆମର ସେ ଜମିଟାକୁ ଯିଏ ବେକାର ପକାଇକି ରଖିଛି, ସେ ଜମିର ସେ ତା'ର ତା ମେଟେରିଆଲ ଟୋଟାଲ ଉଠାଇ ନେଇଯାଉ। ଆମେ କୌଣସି ଦୋକାନ କି ବ୍ୟବସାୟ କରିପାରିବୁ, କିଛି ନା କିଛି କରିପାରିବୁ। ଆମେ ଖାଲି ବେକାର ଖାଲି ବସିକି ରହିଛୁ, ଆମକୁ ଲୋଭ ଦେଖିକି କିଛି ଆମେ ବି ଲ୍ୟାଣ୍ଡ ପଇସା ମିଳୁନି, କିଛି ସିକ୍ୟୁରିଟି ଗାର୍ଡ଼ ପଇସା ମିଳୁନି। ତା'ପରେ ଆମ ଘର ପାଖରେ ଟାୱାର ରହିଲା, ସେମାନେ ଯୋଗାଯୋଗ କରୁନାହାନ୍ତି, କେତେବେଳେ ଟାୱାର ବି ଭୁଷୁଡ଼ି ପଡ଼ିବ, ସେଥିପାଇଁ ଆମେ ବି ଭୟର। ଏ ହେଉଛନ୍ତି ବାସୁଦେବପୁର ଅଢୁଆ ଗ୍ରାମର ରମେଶ ସାହୁ। ତାଙ୍କ ବାପାଙ୍କ ନାମରେ ଥିବା ଜମିକୁ 2008ରେ ଏୟାରସେଲ୍ ଟାୱାର ବସାଇବା ପାଇଁ ଏଗ୍ରିମେଣ୍ଟ କରିଥିଲେ। ମାସକୁ 1800 ଟଙ୍କା ଜମି ବାବଦକୁ ଭଡ଼ା ସହିତ ସୁରକ୍ଷାକର୍ମୀଙ୍କୁ 2200 ଟଙ୍କା ଦରମା ଦେବାକୁ ଚୁକ୍ତି ହୋଇଥିଲା। ହେଲେ 2017 ମସିହାରେ କମ୍ପାନୀ ଭଡ଼ା ଓ ଦରମା ବନ୍ଦ କରିଦେଇଥିଲା। କେବଳ ରମେଶ ନୁହନ୍ତି, ସେହିପରି ମନ୍ଦାରୀ ଗ୍ରାମର ଗଙ୍ଗାଧର ବେହେରାଙ୍କର ମଧ୍ୟ ସମାନ ଅବସ୍ଥା। ଅନ୍ୟପଟେ ଏହି ଟାୱାରଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ ଭୁଷୁଡ଼ି ପଡ଼ିବ ସେଥିପାଇଁ ଭୟଭୀତ ଅବସ୍ଥାରେ ଗାଁ ଲୋକେ। ବାସୁଦେବପୁର ବ୍ଲକରେ ଅଢୁଆ, ନୂଆଗାଁ, ମନ୍ଦାରୀ ସମେତ ବ୍ଲକରେ ବିଭିନ୍ନ ସ୍ଥାନରେ ସମାନ ଅବସ୍ଥା। ତେବେ ତୁରନ୍ତ ଟାୱାରଗୁଡ଼ିକୁ ଜମିରୁ ଫାଙ୍କା କରିବା ପାଇଁ ଦାବି ହେଉଛି। ବାସୁଦେବପୁରରେ ମନ୍ଦାରୀ ଗ୍ରାମରେ ବିଭିନ୍ନ ଜାଗାରେ ଏୟାରସେଲ୍ ଟାୱାର ବସାଇଥିଲା, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲା, ଘର ଭଡ଼ା ଦେବା ପାଇଁ ଲୋଭନୀୟ କଥା କହିଥିଲା, ପିଲାଙ୍କୁ ଚାକିରି ଦେବା ପାଇଁ କହିଥିଲା। 3-4 ବର୍ଷ ହେଲା କମ୍ପାନୀ ବନ୍ଦ କରିଦେଇଛି, ଟାୱାର ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି, ନଟ୍ ବୋଲ୍ଟ ଢିଲା ହେଇଛି, ପବନ ଦେଲା ବେଳକୁ ହଲୁଛି, ତା'ର ରକ୍ଷଣାବେକ୍ଷଣ ହେଉନାହିଁ। ସେଥିପାଇଁ ତୁରନ୍ତ ଏହାକୁ ଉଠାଇ ଦେଇ ଦିଆଯାଇକି ଆମକୁ ବିପଦ ସଂକୁଳରୁ ମାନେ ମୁକ୍ତ କରାଯାଉ। ଜମି ମାଲିକଙ୍କ ପାଇଁ ଚିନ୍ତା ବଢ଼ାଇଛି ଏୟାରସେଲ୍ କମ୍ପାନୀ। ଜମିରେ ଟାୱାର ବସାଇଲେ ପରିବାରର ଜଣଙ୍କୁ ଚାକିରି ସହିତ ଭଡ଼ା ବାବଦକୁ ଜମି ମାଲିକଙ୍କୁ ମୋଟା ଅଙ୍କର ଅର୍ଥ ମିଳିବ। ଏମିତି ଲୋଭ ଦେଖାଇ ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ଏୟାରସେଲ୍ ପକ୍ଷରୁ ଟାୱାର ବସିଥିଲା। ହେଲେ ଦୀର୍ଘ ବର୍ଷ ଧରି କମ୍ପାନୀ ବନ୍ଦ ହୋଇଯିବା ପରେ ଆଜି ବିପଦ ସଂକୁଳ ଅବସ୍ଥାରେ ଟାୱାର ଗୁଡ଼ିକ ରହିଛି। ଭଡ଼ା ବାବଦକୁ ଜମି ମାଲିକଙ୍କୁ ଟଙ୍କା ମିଳୁଛି ନା ଜମିରୁ ଟାୱାର ହଟୁଛି, ଯାହାକୁ ନେଇ ଚିନ୍ତାରେ ଜମି ମାଲିକ। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ।